କାହାଣୀର ଆରମ୍ଭ ହୁଏ ଭବିଷ୍ୟତର ପୃଥିବୀରୁ। ବର୍ତ୍ତମାନ ପୃଥିବୀରେ ପ୍ରାୟ ସବୁ ଜିନିଷ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଏଠି କେବଳ ଗୋଟିଏ ରୋବୋଟ ଥାଏ ଯାହାର ନାଁ ୱାଲି। ସକାଳୁ ସଞ୍ଜ ଯାଏ ୱାଲିକୁ ଆଉ କୌଣସି କାମ ନଥାଏ। ସେ କେବଳ ବୁଲି ବୁଲି ଅଳିଆ ସଂଗ୍ରହ କରେ ଆଉ ତାକୁ କ୍ୟୁବ୍ର ଆକାର ଦେଇ ସଜେଇ ରଖିଦିଏ। ଯେହେତୁ ୱାଲି ପୃଥିବୀରେ ଅନେକ ଗୁଡ଼ାଏ ଦିନ ହେବ ରହିଲାଣି, ତେଣୁ ସେ ତାର ଗୋଟିଏ ଘର ବି ବନେଇ ନେଇଥାଏ। ଆଉ ଏଇ ଘରେ ସେ ନିଜର ମନପସନ୍ଦର ଜିନିଷ ସବୁ ରଖେ। ଏମିତିକି ୱାଲି ପାଖରେ ଟିଭି ବି ଥାଏ ଆଉ ସେ ଟିଭିରେ ଲୋକମାନଙ୍କର ନାଚ ଦେଖିବାକୁ ବହୁତ ଭଲ ପାଏ। ୱାଲି ସୋଲାର ପାୱାର ୟୁଜ୍ କରେ, ତେଣୁ ପ୍ରତ୍ୟେକ ଦିନ ସେ ସକାଳେ ଉଠି ନିଜକୁ ସୋଲାର ପାୱାରରେ ଚାର୍ଜ କରିନିଏ। ଦିନେ କାମ କରୁ କରୁ ୱାଲିକୁ ଗୋଟିଏ ଛୋଟ ଗଛଟିଏ ମିଳେ ଆଉ ସେ ଗଛଟିକୁ ନିଜ ପାଖରେ ରଖିନିଏ। ଏହାର କିଛି ସମୟ ପରେ ୱାଲିକୁ ଗୋଟିଏ ଲାଲ କଲରର ଲାଇଟ୍ ଦେଖାଯାଏ। ଏଇ ଲାଇଟ୍ର ପିଛା କରୁ କରୁ ସେ ଅଳ୍ପ ଦୂରକୁ ଚାଲିଯାଏ ଆଉ ଏତେବେଳକୁ ସେ ଜାଣିବାକୁ ପାଏ କି ଗୋଟିଏ ବଡ଼ ରକେଟ୍ ସିପ୍ ତା ଉପରକୁ ଓହ୍ଲାଇବାକୁ ଯାଉଛି। ତେଣୁ ସେ ନିଜକୁ ରକ୍ଷା କରିବା ପାଇଁ ମାଟି ଭିତରେ ପୋତି ହୋଇଯାଏ। ଅଳ୍ପ ସମୟ ପରେ ୱାଲିକୁ ଜଣାପଡ଼େ କି ସେଇ ରକେଟ୍ ଭିତରୁ ଆଉ ଗୋଟିଏ ରୋବୋଟ ବାହାରକୁ ଆସିଛି ଆଉ ଏଇ ନୂଆ ରୋବୋଟଟି ଆଖପାଖ ଜାଗାକୁ ସ୍କାନ କରିବାକୁ ଲାଗେ। ୱାଲି ଏଇ ରୋବୋଟଟିକୁ ଦୂରରୁ ଦେଖୁଥାଏ। ଅଜାଣତରେ ୱାଲି ଗୋଟିଏ ଶବ୍ଦ କରିଦିଏ, ଯାହା ଉପରକୁ ଏ ନୂଆ ରୋବୋଟଟି ଆକ୍ରମଣ କରେ, ଯେଉଁଥିରୁ ୱାଲି ଅଳ୍ପକେ ବର୍ତ୍ତିଯାଏ। ଏହାପରେ ନୂଆ ରୋବୋଟଟି ୱାଲିକୁ ମଧ୍ୟ ସ୍କାନ କରେ ଆଉ ଆଗକୁ ବଢିଯାଏ। ୱାଲି ମଧ୍ୟ ଏଇ ନୂଆ ରୋବୋଟଟି ପଛରେ ଆଗ୍ରହର ସହିତ ବୁଲିବାକୁ ଲାଗେ। ଗୋଟେ ଦିନ ଏମିତି ଆସେ ଯେଉଁଦିନ ୱାଲି ଏଇ ନୂଆ ରୋବୋଟ ସହିତ କଥାବାର୍ତ୍ତା ହୁଏ। କଥାବାର୍ତ୍ତାରୁ ଜଣାପଡ଼େ କି ଏଇ ନୂଆ ରୋବୋଟଟିର ନାଁ ଇଭା। ୱାଲି ଏବେ ଇଭାକୁ ନେଇ ନିଜ ଘରକୁ ଆସେ। ସେ ତା ଘରେ ରଖିଥିବା ବିଭିନ୍ନ ପ୍ରକାର ଜିନିଷ ଇଭାକୁ ଦେଖାଏ। ଜିନିଷ ଦେଖଉ ଦେଖଉ ୱାଲି ନିଜ ପାଖରେ ରଖିଥିବା ସେଇ ଛୋଟ ଗଛଟିକୁ ମଧ୍ୟ ଦେଖାଏ ଆଉ ଇଭା ସେଇ ଗଛଟିକୁ ନିଜ ଭିତରକୁ ନେଇଯାଏ ଆଉ ସଟ୍ଡାଉନ୍ ହେଇଯାଏ। ପ୍ରକୃତରେ ଜାଣି ରଖିବା କଥା ହେଉଛି କି ବର୍ତ୍ତମାନ ପୃଥିବୀରେ ଆଉ ମଣିଷମାନେ ରହୁନାହାନ୍ତି। ପ୍ରାୟ 800 ବର୍ଷ ପୂର୍ବରୁ ମଣିଷ ପୃଥିବୀକୁ ଛାଡ଼ି ମହାକାଶରେ ରହିବାକୁ ଲାଗିଲାଣି, କିନ୍ତୁ ଏବେ ବି ପୃଥିବୀରେ ଜୀବନ ଧାରଣ କରିବାର ଶକ୍ତି ଅଛି କି ନାହିଁ ଜାଣିବା ପାଇଁ ମଣିଷ ରୋବୋଟ ସବୁକୁ ପଠାଉଥାଏ। ଯେହେତୁ ଇଭ୍ ମଧ୍ୟ ସେଇଭଳି ଗୋଟିଏ ରୋବୋଟ ଥିଲା, ଏଣୁ ସେ ସେଇ ଛୋଟ ଗଛଟିକୁ ପାଇବା କ୍ଷଣି ତାକୁ ସଂରକ୍ଷିତ କରି ନିଜକୁ ବନ୍ଦ କରିଦିଏ। ଅଳ୍ପ ଦିନ ପରେ ଯେମିତି ଇଭାକୁ ଛାଡ଼ିବା ପାଇଁ ରକେଟଟି ଆସିଥିଲା ପୃଥିବୀକୁ, ସେହିଭଳି ଇଭାକୁ ନେବା ପାଇଁ ପହଞ୍ଚିଯାଏ। ୱାଲି ଯେତେବେଳେ ଦେଖେ କି ଇଭା ସ୍ପେସସିପ୍ ଭିତରେ ଲୋଡ୍ ହେଇଯାଇଛି, ସେ ଦୌଡ଼ିକି ସେ ସ୍ପେସସିପ୍ ପାଖକୁ ଯାଏ ଆଉ ତା ଉପରକୁ ଚଢ଼ିବାକୁ ଚେଷ୍ଟା କରେ। ଏତିକି ଭିତରେ ସ୍ପେସସିପ୍ଟି ଉଡ଼ିବାକୁ ଲାଗେ ଆଉ ୱାଲି ମଧ୍ୟ ତା ସହିତ ଉଡ଼ି ଉଡ଼ି ଅନ୍ତରିକ୍ଷରେ ପହଞ୍ଚିଯାଏ। ଅଳ୍ପ କିଛି ଦିନ ଏଇ ସ୍ପେସସିପ୍ଟି ଅନ୍ତରିକ୍ଷରେ ଗତି କରିବା ପରେ ଏଇ ରକେଟଟି ଗୋଟିଏ ବିଶାଳ ସ୍ପେସସିପ୍ ପାଖରେ ପହଞ୍ଚେ ଆଉ ତା ଭିତରେ ଓହ୍ଲାଇଯାଏ। ୱାଲି ମଧ୍ୟ ତା ଭିତରକୁ ଚାଲିଯାଏ। ସେଠାରେ ୱାଲି ଦେଖେ କି ଇଭାକୁ ସେଠାରେ ସ୍କାନ କରାଯାଉଛି ଆଉ ସେଠାରେ ଥିବା ଅନ୍ୟ ରୋବୋଟ ମାନେ ଇଭାକୁ ସାଥିରେ ନେଇକି କୌଣସି ଗୋଟେ ଜାଗାକୁ ଚାଲିଯାଆନ୍ତି ଆଉ ୱାଲି ମଧ୍ୟ ତାଙ୍କ ସହିତ ପଛେ ପଛେ ଚାଲିବାକୁ ଆରମ୍ଭ କରିଦିଏ। ଏଇ ବିଶାଳ ଜାଗାଟିକୁ ଦେଖିଲେ ଜଣାପଡ଼େ କି ମଣିଷ ୟା ଭିତରେ ବହୁତ ପରିବର୍ତ୍ତନ ହୋଇଯାଇଛି। ଏଠାରେ ସବୁ ପ୍ରକାର କାମ ରୋବୋଟ ମାନେ କରନ୍ତି। ମଣିଷ ମାନଙ୍କର ପ୍ରାୟ କୌଣସି କାମ ନଥାଏ, ତେଣୁ ସେମାନେ ବହୁତ ଅଳସୁଆ ଆଉ ବହୁତ ମୋଟା ହୋଇଯାଇଥାନ୍ତି। ସାଧାରଣ ଚଲାବୁଲା କାମ ବି ସେମାନେ ରୋବୋଟ ଦ୍ୱାରା ହିଁ କରନ୍ତି। ଏବେ ଆମେ ଦେଖୁ ସେଇ ସ୍ପେସସିପ୍ର କ୍ୟାପ୍ଟେନକୁ, ଆଉ ସିଏ ବି ବେଶୀ କିଛି କାମ କରେନା। ତାର ସବୁ କାମ ଅଟୋ ନାମକ ଗୋଟିଏ ରୋବୋଟ କରିଦିଏ। ଅଟୋ କ୍ୟାପ୍ଟେନକୁ ନିଦରୁ ଉଠାଇ କହେ କି ଯେଉଁ ରୋବୋଟ ଗୁଡ଼ିକୁ ପୃଥିବୀକୁ ପଠାଯାଇଥିଲା ସେଗୁଡ଼ିକ ଫେରି ଆସିଛନ୍ତି ଆଉ ତା ଭିତରୁ ଗୋଟିଏ ରୋବୋଟ ଛୋଟ ଗଛଟିକୁ ନେଇକି ଆସିଛି। ଏହିଭଳି ଘଟଣା ସମ୍ପୂର୍ଣ୍ଣ ନୂଆ, ତେଣୁ କ୍ୟାପ୍ଟେନ ନିଜର ମ୍ୟାନୁଆଲକୁ ଚେକ୍ କରେ। ମ୍ୟାନୁଆଲରୁ ଜଣାପଡ଼େ କି ଯେତେବେଳେ ବି ପୃଥିବୀରୁ କୌଣସି ଜୀବର ସତ୍ତା ମିଳିବ, ତାପରେ ଏମାନେ ପୃଥିବୀକୁ ଫେରି ଯାଇପାରିବେ। ଯେହେତୁ ଜୀବନର ସତ୍ତା ମିଳିସାରିଛି, ତେଣୁ ସେମାନେ ଏବେ ପୃଥିବୀକୁ ଫେରି ଯାଇପାରିବେ। ବର୍ତ୍ତମାନ କେବଳ ଏତିକି କରିବାର ଥିଲା କି ପ୍ଲାଣ୍ଟଟିକୁ ଇଭା ଭିତରୁ ବାହାର କରି ସ୍ପେସସିପ୍ର ମୁଖ୍ୟ ଚାମ୍ବର ଭିତରେ ରଖିବା, ଯାହା ଫଳରେ ଏପରି ଗୋଟିଏ ମେକାନିଜମ ଆକ୍ଟିଭ ହେବ ଯାହାଦ୍ୱାରା ସ୍ପେସସିପ୍ଟି ଅଳ୍ପ ସମୟ ଭିତରେ ପୃଥିବୀରେ ପହଞ୍ଚିଯିବ। ଏବେ କ୍ୟାପ୍ଟେନ ଇଭା ପାଖକୁ ଯାଏ ଆଉ ତାକୁ ପ୍ଲାଣ୍ଟଟି ମାଗେ, କିନ୍ତୁ ଇଭା ନିଜର ଚାମ୍ବର ଖୋଲିକି ଦେଖେ କି ତା ଭିତରେ କୌଣସି ପ୍ରକାର ପ୍ଲାଣ୍ଟ ନାହିଁ। କ୍ୟାପ୍ଟେନ ଭାବେ କି ଇଭା ବୋଧେ ଖରାପ ହୋଇଯାଇଛି,
ତେଣୁକରି ଭୁଲ ଭାଲ ସିଗ୍ନାଲ ଦେଉଛି। ତେଣୁ ସେ ତାକୁ ଠିକ୍ କରିବା ପାଇଁ ରିପେୟାର ସେଣ୍ଟରକୁ ପଠାଇ ଦିଏ। ଏହାପରେ ଇଭାକୁ ଗୋଟିଏ ରୋବୋଟର ହସ୍ପିଟାଲକୁ ନିଆଯାଏ, ଯେଉଁଠାରେ ସେଇଭଳି ରୋବୋଟ ମାନଙ୍କୁ ଅଣାଯାଇଥାଏ ଯେଉଁମାନେ ଠିକ୍ ସେ କାମ କରୁନାହାନ୍ତି। ଇଭା ସହିତ ଯାଉଁ ଯାଉଁ ୱାଲି ମଧ୍ୟ ସେଇ ହସ୍ପିଟାଲରେ ପହଞ୍ଚିଯାଏ। ହସ୍ପିଟାଲରେ ଯେତେବେଳେ ଇଭାକୁ ଚେକ୍ କରାଯାଉଥାଏ, ୱାଲିକୁ ଲାଗେ କି ଇଭାକୁ କୌଣସି ପ୍ରକାର କଷ୍ଟ ଦିଆଯାଉଛି। ତେଣୁ ସେ ନିଜର ସିକ୍ୟୁରିଟିକୁ ଭାଙ୍ଗି ଇଭା ପାଖରେ ପହଞ୍ଚିଯାଏ। ଆଉ ଯେତେବେଳେ ସେ ନିଜର ସିକ୍ୟୁରିଟିକୁ ଭାଙ୍ଗି ଦିଏ, ସେତେବେଳେ ସେଠାରେ ଥିବା ସବୁ ପ୍ରକାରର ରୋବୋଟ ମାନଙ୍କର ସିକ୍ୟୁରିଟି ମଧ୍ୟ ଭାଙ୍ଗିଯାଏ। ଆଉ ଯେତେ ସବୁ ଖରାପ ରୋବୋଟ ସେଠି ଥିଲେ, ସେମାନେ ସେଠାରୁ ଦୌଡ଼ିବାକୁ ଲାଗନ୍ତି। ଆଉ ଏବେ ସବୁଆଡ଼େ ଏମର୍ଜେନ୍ସି ଆଲର୍ଟ ଦିଆଯାଏ କି ବହୁତ ଗୁଡ଼ାଏ ଖରାପ ରୋବୋଟ ହସ୍ପିଟାଲରୁ ଖସି ପଳାଇଛନ୍ତି। ଏହା ପରେ ଇଭା ୱାଲି ଉପରେ ବହୁତ ରାଗିଯାଏ, ଆଉ ସେ ତାକୁ ପୃଥିବୀକୁ ପଠାଇବା ପାଇଁ ଏସ୍କେପ୍ ପଡ୍ରେ ବସାଇ ଦିଏ। ଠିକ୍ ସେତିକିବେଳେ ଜଣାପଡ଼େ କି ଇଭା ଆଣିଥିବା ସେଇ ଛୋଟ ଗଛଟିକୁ ଅନ୍ୟ ଗୋଟିଏ ରୋବୋଟ ଚୋରି କରି ନେଇଥାଏ, ଆଉ ସେ ତାକୁ ନଷ୍ଟ କରିବା ପାଇଁ ସ୍ପେସସିପ୍ ବାହାରକୁ ଫୋପାଡୁଛି। ଆଉ ୱାଲି ମଧ୍ୟ ସେଇ କ୍ୟାପସୁଲ ଭିତରେ ଅଛି। ଆଉ ଏବେ ୱାଲି ସେଇ ସ୍ପେସସିପ୍ରୁ ଇଜେକ୍ଟ ହୋଇଯାଏ। ତେଣୁ ଇଭା ମଧ୍ୟ ୱାଲିକୁ ବଞ୍ଚାଇବା ପାଇଁ ସ୍ପେସସିପ୍ରୁ ବାହାରକୁ ବାହାରିଯାଏ। ୱାଲି ନିଜର ଏସ୍କେପ୍ ପଡ୍କୁ ନିୟନ୍ତ୍ରଣ କରିପାରେ ନା, ଆଉ ତାହା ଅଳ୍ପ ଦୂର ଯାଇ ବ୍ଲାଷ୍ଟ ହୋଇଯାଏ। ଇଭା ଏଇ ଜିନିଷକୁ ଦେଖି ବହୁତ ଦୁଃଖିତ ହୁଏ। ଠିକ୍ ସେତିକି ବେଳେ ୱାଲିକୁ ଉଡ଼ି ଆସୁଥିବାର ଦେଖେ, ଆଉ ସେ ଜାଣିବାକୁ ପାଏ କି ୱାଲି ସେଇ ଗଛଟିକୁ ମଧ୍ୟ ନେଇ ଆସିଛି ସାଙ୍ଗରେ। ଆଉ ଏବେ ସେମାନେ ବହୁତ ଖୁସି ହୁଅନ୍ତି। ଇଭା ୱାଲିକୁ ଗୋଟେ ଜାଗାରେ ରଖି ସେଇ ଗଛଟିକୁ ନେଇ କ୍ୟାପ୍ଟେନ ପାଖକୁ ଯାଏ। କ୍ୟାପ୍ଟେନ ଗଛଟିକୁ ଦେଖି ବହୁତ ଖୁସି ହୁଏ, ଆଉ ପୃଥିବୀକୁ ଫେରିବାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଅଟୋକୁ କହେ। ଅଟୋ କ୍ୟାପ୍ଟେନକୁ ସେଇ ଗଛଟିକୁ ତାକୁ ଦେଇଦେବା ପାଇଁ କହେ। ଆଉ ଯେତେବେଳେ କ୍ୟାପ୍ଟେନ ଜାଣିବାକୁ ପାଏ କି ଅଟୋ ଗଛଟିକୁ ନଷ୍ଟ କରିଦେବାକୁ ଚାହୁଁଛି, ସେ ଗଛଟିକୁ କେବେ ବି ତାକୁ ଦେବନି ବୋଲି କହେ। କ୍ୟାପ୍ଟେନ ଅଟୋକୁ ପଚାରେ କି ତୁ ଗଛଟିକୁ ନଷ୍ଟ କରିବାକୁ କାହିଁକି ଚାହୁଁ? ସେତେବେଳେ ଅଟୋ କ୍ୟାପ୍ଟେନକୁ ଗୋଟିଏ ଭିଡ଼ିଓ ଦେଖାଏ। ଏହି ଭିଡ଼ିଓରେ ଦେଖିବାକୁ ମିଳେ କି ପୂର୍ବତନ ପ୍ରେସିଡେଣ୍ଟ ଗୋଟିଏ ଭାଷଣରେ କହୁଛନ୍ତି କି ପୃଥିବୀ ଆଉ ମଣିଷ ରହିବା ଯୋଗ୍ୟ ନୁହଁ, ତେଣୁ ସମସ୍ତେ ଏଇ ସ୍ପେସସିପ୍ରେ ରହିବେ, ଆଉ ଏହାର ପୁରା କଣ୍ଟ୍ରୋଲ ରୋବୋଟ ମାନଙ୍କ ପାଖରେ ରହିବ, ଆଉ ମଣିଷ କେବେ ବି ପୃଥିବୀକୁ ଫେରିବ ନାହିଁ। ଏଇ ଭିଡ଼ିଓଟି ଯୋଗୁଁ ଅଟୋ ପୁରା ସ୍ପେସସିପ୍କୁ ଚଲାଏ, ଆଉ ସେ କେବେ ବି ଏଇ ସ୍ପେସସିପ୍କୁ ପୃଥିବୀକୁ ଫେରିବାକୁ ଦେବ ନାହିଁ। କ୍ୟାପ୍ଟେନ କହେ କି ଏଇ ଭିଡ଼ିଓ ତ 700 ବର୍ଷ ପୁରୁଣା, ଆଉ ଏବେ ତ ପୃଥିବୀରେ ଗଛବୁଛ ବି ହେଲାଣି, ତେଣୁ ଆମେ ମଧ୍ୟ ପୃଥିବୀକୁ ଫେରିଯିବା। ଆଉ ଏବେ ଅଟୋ କ୍ୟାପ୍ଟେନ ହାତରୁ ସେଇ ଗଛଟିକୁ ନେଇ ଡଷ୍ଟବିନ୍ ଭିତରେ ଫୋପାଡ଼ି ଦିଏ। ଆଉ କିଛି ସମୟ ପରେ ଏଇ ଡଷ୍ଟବିନ୍ ଭିତରୁ ୱାଲି ତା ମୁଣ୍ଡ ଉପରେ ଗଛଟିକୁ ଧରି ବାହାରକୁ ଆସେ। ଆଉ ଏହିପରି ଭାବେ ୱାଲି ପୁଣି ଥରେ ସେଇ ଗଛଟିକୁ ବଞ୍ଚାଇ ନିଏ। ୟା ପରେ ସବୁ ଆଖପାଖର ରୋବୋଟ ୱାଲି ଆଉ ଇଭାକୁ ଘେରି ନିଅନ୍ତି। ୱାଲିକୁ ଗୋଟେ ଇଲେକ୍ଟ୍ରିକ ସକ୍ ମିଳେ, ଆଉ ସେ ସେଇ ଡଷ୍ଟବିନ୍ ଭିତରେ ପଡ଼ିଯାଏ। ପୁରା ତଳେ ଦେଖାଯାଏ କି ସବୁ ଅଳିଆକୁ ଅନ୍ତରିକ୍ଷକୁ ଫୋପାଡ଼ି ଦିଆଯାଉଛି। ୱାଲିର ଦେହ ବହୁତ ଖରାପ ହୋଇଯାଇଥାଏ, କାହିଁକି ନା ତାର ସର୍କିଟ ସବୁ ପୋଡ଼ି ଯାଇଛି। କିନ୍ତୁ ତଥାପି ସେ ସେଇ ଗଛଟିକୁ ଧରି ପୃଥିବୀ ବୋଲି କହେ, ତାମାନେ ସେ ପୃଥିବୀକୁ ଯିବାକୁ ଚାହୁଁଛି। ଏବେ ଇଭା ୱାଲିକୁ ଧରେ ଆଉ ପୁଣି ଥରେ କ୍ୟାପ୍ଟେନ ପାଖକୁ ଉଡ଼ି ଚାଲେ। କ୍ୟାପ୍ଟେନକୁ ଯେତେବେଳେ ଜଣା ପଡ଼େ କି ଇଭା ସେଇ ପ୍ଲାଣ୍ଟଟିକୁ ନେଇ ତାଙ୍କ ପାଖକୁ ଆସୁଛି, ସେ ସେତେବେଳେ ସେଇ ପ୍ରୋଗ୍ରାମଟିକୁ ଆକ୍ଟିଭ କରିଦିଅନ୍ତି, ଯେଉଁ ପ୍ରୋଗ୍ରାମରେ ସେମାନେ ପୃଥିବୀକୁ ଫେରିବେ। ତେଣୁ ସେଇ ସ୍ପେସସିପ୍ ମଝିରେ ଗୋଟିଏ ଚାମ୍ବର ଖୋଲିଯାଏ, ଯାହା ଭିତରେ ସେଇ ଗଛଟିକୁ ରଖିବାକୁ ହେବ। ଅଟୋ ଯେତେବେଳେ ଦେଖେ କି ସେଇ ଚାମ୍ବରଟି ଖୋଲା ଅଛି, ସେ ତାକୁ ତତ୍କ୍ଷଣାତ୍ ବନ୍ଦ କରିବାକୁ ଚେଷ୍ଟା କରେ, କିନ୍ତୁ ୱାଲି ନିଜ ହାତରେ ସେଇ ଚାମ୍ବରଟିକୁ ଖୋଲା ରଖିବାକୁ ଚେଷ୍ଟା କରେ। ୟା ଭିତରେ କ୍ୟାପ୍ଟେନ ଆଉ ଅଟୋର ଲଢ଼େଇ ଆରମ୍ଭ ହୋଇଯାଇଥାଏ। ଆଉ କିଛି ସମୟ ଲଢ଼େଇ ଚାଲିବା ପରେ କ୍ୟାପ୍ଟେନ ଅଟୋକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ ସଫଳ ହୁଅନ୍ତି। ଏବେ ସେଠାକାର ସବୁ ଲୋକ ଜାଣିସାରନ୍ତି କି ପୃଥିବୀକୁ ଫେରିବା ପାଇଁ ସେଇ ଗଛଟିକୁ ମଝିରେ ଥିବା ସେଇ ଚାମ୍ବର ଭିତରେ ରଖିବାକୁ ହେବ, ଆଉ ସେମାନେ ସମସ୍ତେ ପରସ୍ପର ମଧ୍ୟରେ ସେଇ ଗଛଟିକୁ ପାସ୍ କରିଦିଅନ୍ତି। ଆଉ ଫାଇନାଲି ସେ ଗଛଟି ଇଭା ପାଖରେ ପହଞ୍ଚିଯାଏ। ସେତେବେଳ ପର୍ଯ୍ୟନ୍ତ ୱାଲି ନିଜ ହାତରେ ହିଁ ସେଇ ଚାମ୍ବରଟିକୁ ଖୋଲା ରଖିଥାଏ, ଯାହା ଫଳରେ ଡ୍ୟାମେଜ ହୋଇଯାଇଥାଏ। ଇଭା ସେଇ ଗଛଟିକୁ ଚାମ୍ବର ଭିତରେ ପୁରାଇ ଦିଏ ଆଉ ୱାଲିକୁ କାଢି ନିଏ। ସେତେବେଳେ ଆଉ ୟା ପରେ ସେଇ ସିପ୍ଟି ଆଲୋକର ଗତିରେ ଗତି କରି ସିଧା ପୃଥିବୀରେ ପହଞ୍ଚିଯାଏ। ଯେତେବେଳେ ସ୍ପେସସିପ୍ର କବାଟ ଖୋଲେ, ଇଭା ୱାଲିକୁ ନେଇ ସିଧା ତା ଘରକୁ ଚାଲିଯାଏ। ଆଉ ସେଠାରେ ତାର ସବୁ ଖରାପ ହୋଇଯାଇଥିବା ପାର୍ଟକୁ ଫଟାଫଟ ଚେଞ୍ଜ କରିବାକୁ ଲାଗେ। ଆଉ ଯେତେବେଳେ ପୁଣି ଥରେ ୱାଲି ସୋଲାର ପାୱାର ଦ୍ୱାରା ଚାର୍ଜ ହୋଇଯାଏ, ସିଏ କାମ କରିବାକୁ ଲାଗେ। କିନ୍ତୁ ଏବେର ୱାଲି ସମ୍ପୂର୍ଣ୍ଣ ବଦଳି ଯାଇଛି। ତାକୁ ଆଉ କିଛି ବି ପୁରୁଣା କଥା ମନ ନାହିଁ। ତାକୁ କେବଳ ଏତିକି ଜଣାଥାଏ କି ଅଳିଆକୁ ଧରି ଚାରିକଣିଆ କରି ରଖିବାକୁ ହେବ। ଇଭା ଯେତେ ଚେଷ୍ଟା କଲେ ବି ତାକୁ କିଛି ବି ମନେ ପକାଇ ଦେଇପାରେ ନା। ଇଭା ଏବେ ବହୁତ ଦୁଃଖୀ ହୋଇଯାଇଥାଏ ଆଉ ୱାଲିକୁ କୁଣ୍ଢେଇ ନିଏ। ଆଉ ଠିକ୍ ସେତିକି ବେଳେ
ୱାଲିର ପୂର୍ବ କଥା ମନେ ପଡ଼ିବାକୁ ଲାଗେ। ଆଉ ୱାଲି ଇଭାର ହାତ ଧରିନିଏ। ଆଉ ଏବେ ଦେଖାଯାଏ କି ମଣିଷ 700 ବର୍ଷ ପରେ ପୃଥିବୀକୁ ଫେରି ଆସିଛି ଆଉ ଗଛ ଲଗାଇ ଗଛରେ ପାଣି ଦେଉଛି, ଯାହା ଫଳରେ ମଣିଷ ପୁଣି ଥରେ ପୃଥିବୀକୁ ସବୁଜିମାରେ ଭରି ଦେଇ ପାରିବ। କାହାଣୀଟି ଏଇଠି ସରିଲା। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚୟ କର।